ଦିନେ ଗୋଟେ ପରୀ ଆକାଶରୁ ଓହ୍ଲେଇ ହଠାତ୍ ଗୋଟେ ଗାଁ ଭିତରକୁ ପଳେଇ ଆସିଲେ। ହେଲେ ସେ ଗାଁଟା ଅତ୍ୟନ୍ତ ଜନଶୂନ୍ୟ ଥିଲା। ଯେମିତି ଲାଗୁଥିଲା ସେ ଗ୍ରାମରେ କେହି ଲୋକ ହିଁ ନାହାନ୍ତି। ପରୀ ଏମିତି ଚାଲି ଚାଲି ସେ ଗାଁ ଭିତରକୁ ଚାଲି ଆସିଲେ। ଚାଲି ଆସିଲା ପରେ କିଛି ବାଟ ଗଲା ପରେ ତାଙ୍କୁ ଲାଗିଲା ଯେମିତି କେହି ଜଣେ ଅଦୃଶ୍ୟ ଶକ୍ତି ତାଙ୍କ ପିଛା କରୁଛି। ଆରେ ମୋ ପଛରେ ତ କେହି ନାହାନ୍ତି, ହେଲେ ମୋତେ ଏମିତି କାହିଁ ଲାଗୁଛି ଯେମିତି କେହି ଜଣେ ମୋତେ ପିଛା କରୁଛି। ମୋତେ ଏଠୁ ସତର୍କ ହେଇକି ଯିବା ପାଇଁ ପଡ଼ିବ। ଯେମିତି ଲାଗୁଛି ଏ ଗାଁରେ କିଛି ଗୋଟେ ଅଛି। ଏ ଗାଁର ଲୋକ କେମିତି ଜନଶୂନ୍ୟ ହେଇଯାଇଛନ୍ତି। ଏ ଗାଁରେ କିଛି ତ ଗୋଟେ ଅଦୃଶ୍ୟ ଶକ୍ତି ଅଛି। ମୋତେ ଏଠୁ ସାବଧାନ ହେଇକି ଯିବା ପାଇଁ ପଡ଼ିବ। ତାପରେ ପରୀ ସେଇଠି ଛିଡ଼ା ହେଇକି ସେଇ କଥା ଭାବିଲେ ଯେ ସେ କାହାକୁ ତ ଦେଖି ପାରୁନାହାନ୍ତି, ହେଲେ ତାଙ୍କୁ ଏମିତି କାହିଁକି ଲାଗୁଛି ଯେ ଏଠି କେହି ଅଛି ବୋଲି। ସିଏ ତାଙ୍କ ଶକ୍ତି ପ୍ରୟୋଗ କରିବାକୁ ଚେଷ୍ଟା କଲେ, ହେଲେ ସିଏ ବିଫଳ ହେଲେ। ସିଏ ସେଥିରେ କିଛି ବି ଜାଣିପାରିଲେନି। ସିଏ ଏମିତି ହିଁ ତାକୁ ଖୋଜି ଚାଲିଲେ, ହେଲେ ତାଙ୍କୁ କୌଣସି ବି ଅଦୃଶ୍ୟ ଶକ୍ତି ମିଳିଲା ନାହିଁ। ଆରେ ମୁଁ ତ ମୋ ଚାକିରି ବାଡ଼ିରେ ବି କିଛି ଜାଣିପାରୁନି। ଏଠି ତ କେହି ଦେଖାଯାଉନାହାନ୍ତି, ହେଲେ କିଛି ତ ଅଛି। କାହିଁକି ନା ମୋତେ ସେମିତି ଲାଗୁଛି ଯେହେତୁ ଏବେ ମୁଁ ମନୁଷ୍ୟଙ୍କ ଦେଶରେ ଅଛି, ସେଥିପାଇଁ ମୋ ଶକ୍ତି ତ କମିଯାଇଛି। ସେଥିପାଇଁ ମୁଁ ତ କିଛି ଜାଣିପାରୁନି। ହେଲେ ମୁଁ କ'ଣ କରିବି? କେମିତି ମୁଁ ସେ ଶକ୍ତିକୁ ନିଜେ ଅନୁଭବ କରିବି ଆଉ ତାକୁ ଦେଖିପାରିବି? ଏମିତି ପରି ବହୁତ ଚେଷ୍ଟା କଲେ ତାକୁ ଖୋଜିବା ପାଇଁ, ହେଲେ ସିଏ ଖୋଜି ପାରିଲେ। ହେ ଅଦୃଶ୍ୟ ଶକ୍ତି, ତୁମେ ଯିଏ ବି ହେଇଥାଅ, ମୋ ସାମ୍ନାକୁ ଆସିକି ଯୁଦ୍ଧ କର ମୋ ସହିତ। ଏମିତି ଲୁଚିକି ନୁହେଁ। ମୁଁ ଜାଣିଛି ତମେ ଏଇଠି କୋଉଠି ଅଛ ମୋ ପାଖରେ, ହେଲେ ତମେ ମୋ ସାମ୍ନାକୁ ଆସୁନ। ଯଦି ସତରେ ତୁମେ ସାହସୀ, ତାହେଲେ ମୋ ସାମ୍ନାକୁ ଆସିକି ମୋ ସହିତ ଲଢ଼, ଏମିତି ପଛରେ ନୁହଁ। ଏତିକି କହିବା ଭିତରେ ହଠାତ୍ କରି ପରୀଙ୍କ ଉପରେ କେହି ଜଣେ ପଞ୍ଜୁରୀ ପକେଇଦେଲା। ତାଙ୍କୁ ଜଣେ କେହି ବନ୍ଦୀ କରିନେଲା। ପରୀ କିଛି କରିବା ପୂର୍ବରୁ ତାଙ୍କୁ ବନ୍ଦୀ କରିଦିଆଯାଇଥିଲା। ହେ ଦୁଷ୍ଟ ଶକ୍ତି, ତମେ ଲୁଚିକି ମୋ ଉପରେ ପ୍ରହାର କରୁଛ। ମୋ ସାମ୍ନାକୁ ଆସୁନ। ତୁମେ ମୋ ସାମ୍ନାକୁ ଆସ। ଯଦି ତୁମର ସାହସ ଅଛି, ତାହେଲେ ମୋ ସାମ୍ନାକୁ ଆସି ପ୍ରହାର କର। ତାପରେ ପରୀ ତାଙ୍କ ନିଜ ଶକ୍ତିରେ ସେ ପଞ୍ଜୁରୀରୁ ମୁକ୍ତ ହୋଇଗଲେ। ସେତିକିବେଳେ ହଠାତ୍ ତାଙ୍କ ଆଗରେ ଗୋଟେ ଭୟଙ୍କର ରାକ୍ଷସୀ ପହଞ୍ଚିଲା। ତାପରେ ପରୀ ଆଉ ରାକ୍ଷସୀଙ୍କର ବହୁତ ଜୋର ଯୁଦ୍ଧ ହେବାକୁ ଲାଗିଲା। ଗୋଟେ ଭୟଙ୍କର ଯୁଦ୍ଧ ହେଲା। ଏତେ ସବୁ ଯୁଦ୍ଧ ହେଲା ପରେ ବି ପରୀଙ୍କର ଶକ୍ତି ରାକ୍ଷସୀ ଆଗରେ କମ୍ ପଡ଼ିଗଲା। ପରୀଙ୍କୁ ପୁଣି ଥରେ ରାକ୍ଷସୀ ପଞ୍ଜୁରୀରେ ବନ୍ଦୀ କରିଦେଲା। ହେ ପରୀ, ତୁ କ'ଣ ଭାବୁଛୁ ତୁ ମୋଠୁ ଯୁଦ୍ଧରେ ଜିତିଯିବୁ? କେବେ ନୁହଁ। ତୁ ମୋତେ ଯୁଦ୍ଧରେ ଜିତି ପାରିବୁନି। ତତେ ମୁଁ ଆଜିଠାରୁ ଏଇଠି ବନ୍ଦୀ କରିକି। ତୁମେ ମୋ ଉପରେ ଅଦୃଶ୍ୟରେ ପ୍ରହାର କରିଛ। ତୁମେ ମୋ ସହିତ ଲୁଚିକି ଯୁଦ୍ଧ କରୁଛ। ଶକ୍ତି ଅଛି ତ ମୋ ସାମ୍ନାରେ